डगर हठात सिंह नगरीच्या छाडी ए शिव मंदिर निकटକୁ କାହିଁକି ଆସୁଛି? मणिमा सर्वप्रथम मोर प्रणाम नियंतु मणिमा मोर प्रणाम नियंतु। उठ डगर तमे तो सिंह नगरीच्या निकटରେ ଥିଲ हठात ए शिव मंदिर निकटକୁ କାହିଁକି ଆସୁଛ? मणिमा आज प्रभात समय गोटे भिक्षाटे बुढ़ी आସୁଛି କିଛି ଭିକ୍ଷା ଦେବା ପାଇଁ। କଣ କହିଲ ଡगर? ପ୍ରଭାତ ସମୟରେ ଜଣେ ହୃଦୟ ଛୁଟି ଆସିଛି এই ଚଣ୍ଡୀପୁର ରାଜ୍ୟକୁ। ହଁ ମଣିମା ଆଉ କଣ କହୁଛି ସବୁଠି? ସେ କିଛି ଭିକ୍ଷା ନେବାକୁ ଚାହୁଁଛି। ଡଗର ତମେ ସବୁଠିକି ଭିକ୍ଷା ନ ଦେଇ ମୋ ନିକଟକୁ କାହିଁକି ଆସିଛ? ମଣିମା ସେ ମୋ ହସ୍ତରେ ଭିକ୍ଷା ନେଲାନି, ସେ ଆପଣଙ୍କର ଦର୍ଶନ ପ୍ରାର୍ଥୀ। ଏଇ ଡଗର ମଣିମା ସେ ମୋତେ ସାକ୍ଷାତ କରିବାକୁ ଚାହେଁ, କିଛି ଅଧିକ ଭିକ୍ଷା ନେବାକୁ ଚାହେଁ। ହଁ ମଣିମା ଚାଲ ଡଗର ମୁଁ ସେଇ ବୁଢ଼ୀକୁ ସାକ୍ଷାତ କରିବାକୁ ଚାହେଁ। ଠିକ ଅଛି ମଣିମା ତାହେଲେ ଚାଲନ୍ତୁ। आजा मणिमा मणिमा टक डगर आजा मणिमा मणिमा टक डगर अबार सागर देखि आसी आजा तो रमन काट खबर आजा मणिमा मणिमा टक डगर आजा मणिमा मणिमा टक डगर कर करे तळी गले ग राजा दंडधर आजा मणिमा ଡଗର ଆମେ ତ ସିଂହ ନଗରୀच्या ନିକଟରେ ପହଞ୍ଚିଗଲୁ। ହଁ ମଣିମା କାହିଁ କୋଉଠାରେ ସେ ବୁଢ଼ୀ? ମଣିମା ଆପଣ ଏଠାରେ ଅପେକ୍ଷା କରନ୍ତୁ, ମୁଁ ଦେଖେ କୋଉଠି କୁଆଡ଼େ ଗଲେ ସେ ମାଉସୀ ବୁଢ଼ୀ। ହେ ମାଉସୀ ହେ ମାଉସୀ ମୁଁ ତ ତତେ ଏଇଠି ବସି ଦେଇ ଯାଇଥିଲି ରେ ମାଉସୀ। ହେ ମାଉସୀ ତୁ କୁଆଡ଼େ ଗଲୁ? ଡଗର ମଣିମା ପ୍ରଭାତ ସମୟରେ ତୁମେ ମୋ ସହିତ ପ୍ରୟାସ କରୁଛ। ନାଇଁ ମଣିମା ଶୀଘ୍ର ଯାଇ ଦେଖ କୋଉଠାରେ ସେ ବୁଢ଼ୀ? ମଣିମା ମୁଁ ଦେଖୁଛି ମଣିମା। ହେ ମାଉସୀ ତୁ କୁଆଡ଼େ ଗଲୁ? ହେ ମାଉସୀ ଆମ ମହାରାଜ ଗୋଟେ ବି ମାରୁ ତଳେ ପକେଇବନି, ମତେ ମାରୁ ମାରୁ ମାରିଦେଲେ। ହେ ମାଉସୀ ହେ ମାଉସୀ ହେ ମାଉସୀ अरे बापो ହେ ବାପୁ ମୁଁ ତତେ ଏଇଠି ବସିଥିଲି, ତତେ ତୁ ଯାଇ ସେ ପାଖରେ ବସିଗଲୁ। बापो तू मत डाकुतलु ଓ ମାଉସୀ ତତେ ନୁହେଁ କିଛି ତୋ ଆଇକି ଡାକୁଥିଲି। ए बापो तू सिना मते बसी देलु इटी ये जे पवन आइलो ना मते तो कला उड़ी गई गलो ए कुटा गादी पाखरे बोलची बापो। ହେ ମାଉସୀ बापो ଆମ ମଣିମା ଆସୁଛନ୍ତି ଜାଣ। ଆମ ମଣିମା ହଉଛି ବହୁତ ଜ୍ଞାନୀ, ବହୁତ ମାନି, ବହୁତ ଧନୀ ଆଉ ବହୁତ ମାନି हो ଆସିଛନ୍ତି। ହେ ମାଉସୀ सत्य कहछु ସତ हो କହୁଛୁ। बापो ହେ ମାଉସୀ ତୋ ଛୁଆ ପିଲା କେତେ କହୁଥିଲୁ? बापो छुआ पिला मोर बहुत बापो ଏ ବହୁତ ମାନେ କେତେ? 70 80 गंडा हबो बापो। ହେ ମାଉସୀ 70 80 ଘଣ୍ଟା। बापो तथापि मु गणी की अनुमान की कहूची। ହେ ମାଉସୀ ओ 30 70 80 ଘଣ୍ଟା ତୋ ପିଲା हो ମଉସା କେତେ ଜଣ କହିଲୁ? पूरा मुहा ओ जी मौसा कते दो ହଁ ये से कुटे रे बापो ତମର ଗୋଟେ जोड़े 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 ହେ ମାଉସୀ ओ ଟିକେ ଲୁଗା ଦେଇ ତ ପାଦ ଧୋଇ ଟିକେ ଦେ ତ। किस करी बापो ଏ ପାଦ ଧୋଇ ନାହିଁ ନା हां ମୋର ଯେ ସ୍ତ୍ରୀ ଅଛି हां ଫୁଲ ଫୁଟି हो ତାକୁ ଦେନେ କହିଲେ ଯେ ଆମର ଯଦି 10-15 ଘଣ୍ଟା ଛୁଆ ହବ। अरे बापो रे ओ तू जदी नेबु ना सेमती 70 80 घंटा पिला हबो बापो। ହଉ ସତ କହୁଛୁ। चलो बापो ହଁ ମାଉସୀ ହଁ। ଆମ ମଣିମା ଏଇ ଦେଖନ୍ତୁ ଏ ହଉଛନ୍ତି ଆମ ମଣିମା। हो ମଣିମା ଏଇ ସେଇ ମାଉସୀ ବୁଢ଼ୀ। ଡଗର ଏଇ ସେଇ ବୁଢ଼ୀ? ହଁ ମଣିମା ତୁମେ ଅପେକ୍ଷା କର ଡଗର, ମୁଁ ପଚାରି ବୁଝୁଛି। କିଏ କିଏ ତୁମେ ମାଉସୀ? ପ୍ରଭାତ ସମୟରେ ଚଣ୍ଡୀପୁରକୁ ଛୁଟି ଆସିଛ, ଆଉ କଣ କହିଲେ ମୋର କିନ୍ତୁ ଆନନ୍ଦରେ ଫେରିଯିବ? अरे बापो किसी भिक्षा पाई आसी बापो भिक्षा पूरण कले आनंद मନରେ ମୁଁ ଘରକୁ ଚାଲିଲି ବାପ।
କଣ କହିଲ ମାଉସୀ ହରେ ବାପା ସାମାନ୍ୟ ମୁଠେ ଭିକ୍ଷା ପାଇଁ ତୁମେ ମୋତେ ସାକ୍ଷାତ କରିବାକୁ ଚାହୁଁଛ ହରେ ବାପା ମୋ ଡଙ୍ଗରକୁ କହିଥିଲେ ସିଏ ତୁମକୁ ଭିକ୍ଷା ଦେଇଥାନ୍ତା ହରେ ବାପା ପ୍ରଭାତ ସମୟରେ ନୂଆ ଝୁଲି ମଳି ଘେରି ଆସିଛି ତୋ ରାଜ୍ୟକୁ ତୋ ସହିତ ସାକ୍ଷାତ କରିବି ଆଉ ଭିକ୍ଷା ନେବି ମୋ ଘରକୁ ଚାଲିଯିବି ବାପା ଠିକ ଅଛି ଘର ମାଉସୀ ସହିତ ମୋର କାର୍ଯ୍ୟ ନାହିଁ ଠିକ ଅଛି ଡଙ୍ଗର ତୁମେ ଯାଅ କିଛି ଭିକ୍ଷା ନେଇ ଆସିବ ଆଉ ମୁଁ ନିଜ ହସ୍ତରେ ମାଉସୀକୁ ଭିକ୍ଷା ଦେବି ନାରେ ବାପା ଭିକ୍ଷା ଦେବ ଯେତେ ଇଚ୍ଛା ଅଛି ତାହେଲେ ତୋ ହସ୍ତରୁ ଭିକ୍ଷା ନେବି ବାପ ଏଇ ଡଙ୍ଗର ହସ୍ତରୁ ନୁହେଁ ଯଦି ଭିକ୍ଷା ଦେବୁ ତାହେଲେ ମୋ ସହିତ ସତ୍ୟ କର ବାପ କଣ କହିଲ ମାଉସୀ ମୁଁ ତୁମକୁ ଭିକ୍ଷା ଦେବି ପୁଣି ସତ୍ୟ କରିବାକୁ ହେବ ନାରେ ବାପ ସତ୍ୟ କଲେ ମୁଁ ମୋର ଭିକ୍ଷା ମାଗି ନେବି ନା ମାଉସୀ ନା ମୁଁ ତୁମ ସହିତ ସତ୍ୟ କରିପାରିବି ନାହିଁ ଆରେ ବାପ ସତ୍ୟ ନ କଲେ ମୁଁ କେବେ ଭିକ୍ଷା ନେବିନି ମୋର ବି ରାଜ୍ୟରୁ ଫେରିଯିବି ଗୋଟେ ସତ୍ୟ କରନ୍ତୁ ନାହିଁ ସତ୍ୟ ସତ୍ୟ ଗୋଟେ କରନ୍ତୁ ନାହିଁ ଡଙ୍ଗର ସତ୍ୟ କରି ନା ରାମଚନ୍ଦ୍ର ଗାଇଥିଲେ ବଡ଼କୁ ନେପାଳ ମୂଷା ମାରତେ ଶୁଣ ଡଙ୍ଗର ରାମଚନ୍ଦ୍ର ବଣକୁ ନେପାଳ ମାରିବାକୁ ଯାଇନଥିଲେ ତାମାନେ ପ୍ରଭୁ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ ଓ ମୁଁ ଲୋକମାନେ ଶୁଣିଥିଲି ହେଲେ ଆପଣ ଗୋଟେ ସତ୍ୟ କରନ୍ତୁନି ଡଙ୍ଗର ମାଉସୀ ଜଣକ କହୁଛନ୍ତି ମୁଁ ଯଦି ସତ୍ୟ ନ କରିବି ସେ ମୋ ରାଜ୍ୟରୁ ଭିକ୍ଷା ନେବେ ନାହିଁ ଫେରିଯିବେ ନିରାଶ ମନରେ ଫେରିଯିବେ ଆଉ ମୋ ରାଜ୍ୟରେ ଅମଙ୍ଗଳ ସୃଷ୍ଟି ହେବ ହଁ ମଣିମା ପ୍ରଜାମାନେ ଅଶାନ୍ତିରେ ବସବାସ କରିବେ ହଁ ମଣିମା ହଉ ଠିକ ଅଛି ଆପଣ ସତ୍ୟ କରନ୍ତୁ ପୁରା ଠିକ କହିଛ ଡଙ୍ଗର କଣ ମାଗିବ ଏ ମାଉସୀ ଜଣକ କିଛି ଏ ମାଉସୀ ତଳେ ମା ବସୁ ମାତା ଉପରେ ସୂର୍ଯ୍ୟ ଦେବତା ସାକ୍ଷାତ ଆରୋଗ୍ୟ ଦେବତା ଭୋଳାମହେଶ୍ୱର ସମସ୍ତଙ୍କୁ ସାକ୍ଷୀ ରଖି ସତ୍ୟ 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 କରି କହୁଛି ତୁମେ ଯାହା ମାଗିବ ମୋ ଫୁଟି ମନରେ ଦାନ କରିବି କଣ ଅଛି କଣ ଚାହୁଁଛ ମୋ ନିକଟରୁ ବୁଝି ବାପ ସତ୍ୟ କଲୁ ଆଉ ଭିକ୍ଷା ଦେବାକୁ ରାଜି ଅଛୁ ମଧ୍ୟ ତାହେଲେ ଶୁଣି ରଖ ମୋର ଭିକ୍ଷା ହେଉଛି ତୋ ରାତିରେ ସେଇ କୈଳାସବାସିନୀ ଷଷ୍ଠୀ ଦେବୀର ପୂଜା କଣ କହିବ ମାଉସୀ ଭିକ୍ଷା ମାଗିବାକୁ ଆସି ତମେ କହୁଛ ତୁମ ଦରକାର କୈଳାସବାସିନୀ ଷଷ୍ଠୀ ପୂଜା ହରେ ବାପ କିଏ କିଏ ତୁମେ ତୁମର ପରିଚୟ କଣ ଓ ମୋର ପରିଚୟ ଥାଉ ଠିକ ଅଛି ତାହେଲେ କହୁଛି ଶୁଣ ପରିଚୟ ମୋର ଶ୍ରୀମର କାକଟପୁରରେ ବ୍ରହ୍ମାଙ୍କନନ୍ଦିନୀ ମାର୍ଜାର ବାହିନୀ ବ୍ରହ୍ମାଙ୍କନନ୍ଦିନୀ ମାର୍ଜାର ବାହିନୀ ଷଷ୍ଠୀ ଯେ ନାମ ରାଜା ଷଷ୍ଠୀ ଯେ ନାମ ରାଜା ଷଷ୍ଠୀ ଯେ ନାମ ଡଙ୍ଗର ଆଜ୍ଞା କଣ କହିଲା ଷଷ୍ଠୀ କୈଳାସବାସିନୀ ଷଷ୍ଠୀ ଜାଗେଶ୍ୱରୀ ଆଉ ତୁମର ପୂଜା କଣ କଣ ସବୁ ସାମଗ୍ରୀ ଲାଗେ ଦୁଗ୍ଧରମ୍ ଫଳ ଅରୁଆ ପାଉଳ ଦୁଗ୍ଧରମ୍ ଫଳ ଅରୁଆ ରାଣିଆର ଘଟ ମାଳତର ଫୁଲ ରାଣିଆର ଘଟ ମାଳତର ଫୁଲ ଦେଇ ପୂଜମ କୟର ଦେଇ ପୂଜମ କୟର ଧର অবশ্যই ମୁଁ ତୁମକୁ ପୂଜା କଲେ ମୋର ଲାଭ କଣ ହେବ ପୂଜିଲେ ଚରଣ ହେ ଗୁହାଇ ଚରଣ ପୂଜିଲେ ଚରଣ ହେ ଗୁହାଇ ଚରଣ ଆଉ କୂଳରେ ଖେଳିବ ତୋର କୂଳରେ ଖେଳିବ ପାଇବୁ କୁଏର ଧନ ପାଇବୁ କୁଏର ଧନ ରାଜା ପାଇବୁ କୁଏର ଧନ
ତା ପାଦରେ ପୂଜା କଲେ ପାଇବି କୁବେର ଧନ ଆଉ ମୁଁ ଯଦି ତତେ ପୂଜା ନ କରେ କଣ କରିବୁ ତମ ପୂଜା ନ କଲେ ନ ପୂଜିଲେ ପାଦ ପଡ଼ିବ ବିପଦ ନ ପୂଜିଲେ ପାଦ ପଡ଼ିବ ବିପଦ ହରେଣ ଦେବୀ ତୋରା ଯ ସମ୍ପଦ ହରେଣ ଦେବୀ ତୋରା ଯ ସମ୍ପଦ ଦୁର୍ନିକ୍ଷୟ ବରାଜର ଦୁର୍ନିକ୍ଷୟ ବରାଜର ରାଜା সকে তোর পাদরে পূজা ন কলে ও রাজ্যের ধনরত্ন সব হরণ করে নেব একে শক্তি পাও শোনো ও হচ্ছে শিব ভক্ত ও পরে সূর্য দেবতা পূর্বর সূর্য পশ্চিমে উইব গিরিশকে পত্র পুষ্পূজিত হব আম সন্ত করে বসন্ত পড়িব তথাপি শিবকে এইখানে পত্রে পূজার পুষ্পাঞ্জলি জড়ি করিব আরে রাজা তোমরা সত্য করিছু সত্য করে সত্য ভগ্ন হলে নরক গাবে হেব খুবে সত্য যেবে করিছু ভিক্ষা পূরণ কর রাজা মতে সত্য ভক্ত তথাপি গুণ মায়াবিনী পাদ পদ্ম রেখে পূজার পুষ্পাঞ্জলি এই চৌদ্দপুর রাজার আকাঙ্ক্ষম সমানে করিব ফলে মহারাজ্য চালি যাও তা ভক্তি করিব কারাগারে নিক্ষেপ করিবি আরে রাজা এতে কাকুতি বিরোধ করে দুঃখ জড়াইনি গোপালের টাকিতে ভক্তির ভূষণ করি ওটি অপমন্দিরের চেয়ে ঘুরে দেখছু ঠিক আছে রাজা তু মর্তের মানব আপু হচ্ছে স্বর্গর দেবী আজকে খাইনু তো পাখরে মু বাদ কলি পাদ যেউদিন তো শ্রেষ্ঠদেবী পূজার পুষ্পাঞ্জলি সেই তো ছাড়িবি রাজা সেই তো ছাড়িবি তাহলে মু আসুছি রাজা তুমি শুনে রাখো তুমি স্বর্গর দেবী মই মর্তর মানব রাজা বেশ শুনে রাখি বলি ছোড়াবাবি চলো এ ভগর ভগর জীবনী এ বুড়িকে বন্দি করো ঠিক আছে মণিমা করুণাময়ী গো কাট মঙ্গল ঝকড় আসিনি করুণাময়ী গো কাট মঙ্গল ঝকড় আসিনি
ଜନନୀ ପାଗଳା ମା ଯାଇଥିଲେ ପୂଜା ଆଣିବାକୁ କିନ୍ତୁ ଏପର୍ଯ୍ୟନ୍ତ ମୋ ମା ଆସୁନାହିଁ କାହିଁକି? ବାଟ ଚାଏ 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 ଆଖିରୁ ନାହିଁ ନିଦ ଆସିଗଲାଣି ହେଲେ ମାର ସାକ୍ଷାତ ନାହିଁ। ଆରେ ପଦ୍ୟା ମୁଁ ଫେରି ଆସିଛି। ଏ ମା ତୁମେ ଫେରି ଆସିଛ? ଦିଅ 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 ତ ମା ଉପରୁ ଉପରୁ ଆରେ ପଦ୍ୟା ହଁ ତୁ କାହିଁକି ପଣତ ଭାତି ବସିଛୁ କାହିଁକି? ଉପରୁ ଉପରୁ ଭୂମ ଖାବି ଓ ତୁ ଭୋଗ କଥା କହିଥିଲୁ ଭୋଗ ଖାଇକୁ ବସିଛୁ। ଆରେ ପଦ୍ୟା କତ ସେ ରାଜ୍ୟକୁ ପଠାଇଥିଲୁ ପୂଜା ପାଇଁ ନା ମାର ଖାଇବା ପାଇଁ? ଏ ମା କିସ ହେଲା ସେ ରାଜା ତୁମକୁ ପୂଜା କଲାନି? ପୂଜା କରିବା ଦୂର କଥା ଥରେ ମା ବୋଲି ଡାକିଲାଣି ଅରଟିଏ ପବନ ଦେଇ ରାଜ୍ୟରୁ ଘୋଡାଇ ଦେଲା ଆହୁରି ମାଡ଼ ମାରିବାକୁ ଡଗରକୁ ଆଦେଶ ଦେଲା। ସତ କହୁଛ ମା? ସିଏ ଯେତେବେଳେ ମାର ମାର ନା ତୁମେ ତ ସେଟା ପଗାରୁ ପାର। ଆରେ ନା ପଦ୍ୟା ପଗାର ପାର ହେବେ କାହିଁକି? ମୁଁ ତାକୁ ଅଭିଶାପ ଦେଇ ଆସିଛି। ଏ ମା କି ଅଭିଶାପ ଦେଇଛ? ଆଜି ତାର ବଂଶନାଶକ କରିବ ଇଉରି। ଆଜି ତାର ବଂଶନାଶକ କରିବ ଇଉରି। ଆଉ ସତମ ସତାର ନାମ ଚଣ୍ଡୀପୁର ରାଜା ନାମ ରଖିବି ତୋରାଇ ଗୋ ରଖିବି ତୋରାଇ। ଚଣ୍ଡୀପୁର ରାଜା ନାମ ଚଣ୍ଡୀପୁର ରାଜା ନାମ ରଖିବି ତୋରାଇ ଗୋ ରଖିବି ତୋରାଇ। ଆଉ ତାହାକୁ ମାରିବି ତାର ପବନ ମାରିବି ତାହାକୁ ମାରିବି ତାର ପବନ ମାରିବି। ଜାଳି ତାର ଚତୁର ଜାଳି ତାର ଚତୁର ଶ୍ମଶାନ କରିବି ଶ୍ମଶାନ କରିବି। ଜାଳି ତାର ଚତୁର ଜାଳି ତାର ଚତୁର ଶ୍ମଶାନ କରିବି ଶ୍ମଶାନ କରିବି। ଏ ମା ମା গো আরে পদ্যা ଆଜି ବୋଲ ଚଣ୍ଡୀପୁର ରାଜ୍ୟ ରାଜା କାଞ୍ଚନ ସଦାଗର ପୂଜା କଲାନି ବୋଲେ ତା ରାଜ୍ୟକୁ ଜାଳି ପୋଡ଼ି ପାଉଁଶ ହଁ କର। ପଦ୍ୟା କାଲି ଚଳିଯିବ କିସ୍କିନ୍ଦା ରାଜ୍ୟକୁ ସେଠି ବି ସେ ପୂଜା କରିବନି। ଏମିତି ଗୋଟେ ଗୋଟେ ରାଜ୍ୟକୁ ଯାଉ ତ ଜାଳି ପୋଡ଼ି ପାଉଁଶ କରିବ ହେଲେ ମା ତୁମକୁ କିଏ ପୂଜା କରିବ କୁହନ୍ତୁ? ଆରେ କିଏ ପଦ୍ୟା ପୂଜା କରିବ? ତୁ ଠିକ କହିଛୁ ପଦ୍ୟା ହେଲେ ମୁଁ କଣ କରିଥାନ୍ତି କହ? କେତେ କାକୁତି ପ୍ରତି ଦୁଃଖ ଜଣାଇଲି ସେ ମୋ ପାଦରେ ଟେକିଦାଣି ଭକ୍ତିର ପୁଷ୍ପାଞ୍ଜଳି। ଏ ମା ସେଇପାଇଁ ରାଗରେ ମୁଁ ଏମିତି କହିଥିଲି। ଏ ମା ମା ଗো ପଦ୍ୟା ଯେତେବେଳେ ତୁମ ନିକଟରେ ପଦ୍ମଦାସୀ ଅଛି ନା ହଁ ତିନି ପ୍ଲେଟ ଛାତିଏ ବୁଦ୍ଧି ମଗର କେତେ କେତେ ତିନି ପ୍ଲେଟ ଛାତିଏ ତିନି ପ୍ଲେଟ ଛାତି ବୁଦ୍ଧି ଗୋଟେ ବୁଦ୍ଧି ଯଦି ଖୋଲିବି ନା ହଁ ନିଶ୍ଚୟ ପୂଜା ପାଇବ। ସତ ତାହେଲେ ପଦ୍ୟା ମତେ କାହିଁକି ଏମିତି ହଇରାଣ କରୁଛୁ? ମା ତୋ ଗো ବୁଦ୍ଧିଟା ଟିକେ ଖୋଲି ଦେ। ଗୋଟେ କାମ କର ଆଜି ପୁଣି ଯାଅ ସେ ଠୁକୁଡ଼ି ପିଡ଼ି ବସ ସାଜି ହଁ। ପୁଣି ସେ ରାଜା ନିକଟକୁ ଯାଅ। ସତ ହଁ ଆଜି ବି ପୁଣି ଯାଅ ସେ ଭିକ୍ଷା କଥା କହିବ ହଉ। ଆଉ ତାକୁ ଅପମାନ ଦେଇ ଆସିବ। ସତ ହଁ ଠିକ ଅଛି ତାହେଲେ ତୋ ବୁଦ୍ଧିରେ ତ ଥରେ ଆସି ଫେରି ଆସିଲି ହଁ ଆଉ ଥରେ ମତେ ପଠଉଛୁ। ହଉ ଏ ବୁଦ୍ଧିରେ କେମିତି କାର୍ଯ୍ୟ କରୁଛି ଦେଖାଯାଉ। ତାହେଲେ ରହୁଛି ଏ ବାଜା ବେ ରାଜପାଟିତେ ପୂଜା ନିବେ ରେ କୁଟେ ମା ପୂଜା ନିବେ ତୁତେ ମାତା ବେରା ଦିବାସିତେ ପୂଜା ନେ ଗୁଟେ ମା ପୂଜା ନେ ତୁତେ ମାତା ବେରା ଦିବାସିତେ এই ওর মন মোহিনী দুর্গা গনুয়ে দৌড়িরা মাতা বেরা দিবাসিতে কপাল ভিতে কানিরা লোলে গাটিরা মাতা বেরা দিবাসিতে এই লোলে তাকে শঙ্কর ভবানীরা মাতা বেরা দিবাসিতে এই মায়াবী মায় কলে গলে সয়বরদা মাতা বেরা দিবাসিতে ওরা সদবরু মাতা কইলে বাহারদা মাতা বেরা দিবাসিতে এই মৃতয়া প্রাপুরে তো সাজিলে আবরদা মাতা বেরা দিবাসিতে ভিকারি বিনুড়ি তো সাজিলে আবরদা মাতা বেরা দিবাসিতে ভিকারি আই মাগিলে তো রাজ্য তারদা মাতা বেরা দিবাসিতে ও সতে বেড়ে উড়িলে তো দেবতী তরদা মাতা বেরা দিবাসিতে পূজা নে আগুকে মা পূজা নে বিশুতে পূজা বেরা দিবাসিতে হরে কৃষ্ণ কৃষ্ণ হরে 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 রাম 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 হরে হরে। କିଏ ତମେ ମାଉସୀ? ଆଜି ପ୍ରଭାତ ସମୟରେ ଚଣ୍ଡୀପୁର ରାଜ୍ୟର ରାଜା କାଞ୍ଚନ